ମୁଁ କହି ଦେଇନାହାନ୍ତି। ମୁଁ ସକାଳୁ ଆସୁଥିଲି ଢେଙ୍କାନାଳ ମୋ ଗାଡ଼ିରେ, ଆସିଲା ବେଳକୁ ବାଟରେ ଦେଖିଲେ ଗାଡ଼ିଟା ଥୁଆ ହେଇଛି, ଲୋକ ଦୁଇ ଚାରି ଜଣ ଅଛନ୍ତି ପଛରେ ଗଦା ହେଇଛନ୍ତି। ମୁଁ ଓହ୍ଲେଇଲା ବେଳକୁ ଦେଖିଲି ଗୋଡ଼ ଦୁଇଟା ଗାଡ଼ି ପଛପଟୁ ବାହାରିଛି, ଆଉ ପ୍ୟାଣ୍ଟ ଦେଖିକି ଜାଣିଲି ବାପା ବୋଲି। ତା'ପରେ ଧରିକି ମୁଁ ଆସିଛି ସାଙ୍ଗେ ସାଙ୍ଗେ ଏଇଠିକି ଆସିକି, ମୁଁ ତ ଭାବିଲି ଆକ୍ସିଡେଣ୍ଟ ହେଇଛି ବୋଲି, ଏଇଠି ଆସିକି ଜାଣିଲି ଗୁଳି ମରା ହେଇଛି ତାଙ୍କୁ। ରାଜନୈତିକ ଜିନିଷ ଯାହା ପଲିଟିକ୍ସ ଯୋଗୁଁ ହେଇଛି, ନହେଲେ ଏଇ କଣି ଫଣି ଯୋଗୁଁ ସବୁ ହେଇଛି।